ओडिशार जगन्नाथ मंदिर हेउछि चारि धाम मध्यरु अन्यतम, ଯେଉଁଠାରେ ପ୍ରଭୁ ଭଗବାନ ବିଷ୍ଣୁଙ୍କର ଗୋଟିଏ ରୂପ ପ୍ରଭୁ ଜଗନ୍ନାଥଙ୍କୁ ତାଙ୍କ ବଡ଼ ଭାଇ ଭଗବାନ ବଳଭଦ୍ର ଏବଂ ଭଉଣୀ ଦେବୀ ସୁଭଦ୍ରାଙ୍କ ସହ ପୂଜା କରାଯାଇଥାଏ। ମନ୍ଦିରର ମୁଖ୍ୟ ଦ୍ୱାରରେ ଏହା ସ୍ପଷ୍ଟ ଭାବରେ ଲେଖାଯାଇଛି, କେବଳ ହିନ୍ଦୁମାନେ ମନ୍ଦିରକୁ ପ୍ରବେଶ କରିପାରିବେ। ଏହି ମନ୍ଦିରକୁ ଅନେକ ଶାସକ ଆକ୍ରମଣ କରିଥିଲେ ଏବଂ ସେମାନଙ୍କ ସଂଖ୍ୟା 18 ପର୍ଯ୍ୟନ୍ତ ପହଞ୍ଚିଥିଲା। ମନ୍ଦିରରେ ଥିବା ପ୍ରଚୁର ଧନ ସମ୍ପତ୍ତି ହେତୁ ଏହାକୁ ଲୁଟ୍ କରାଯାଇଥିଲା। ଏହି ଆକ୍ରମଣ ଯୋଗୁଁ ପ୍ରଭୁ ଜଗନ୍ନାଥ ବଳଭଦ୍ର ଏବଂ ସୁଭଦ୍ରାଙ୍କ ପ୍ରତିମାକୁ ରକ୍ଷା କରିବା ପାଇଁ ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହି କିମ୍ବଦନ୍ତୀ ଶତାବ୍ଦୀ ଧରି ରହି ଆସିଛି, ଯଦିଓ ଏହାର କୌଣସି ସ୍ପଷ୍ଟ କାରଣ ନାହିଁ। କିନ୍ତୁ କେତେକ ଐତିହାସିକ ବିଶ୍ୱାସ କରନ୍ତି ଯେ ମୁସଲମାନ ଶାସକଙ୍କ ଦ୍ୱାରା ମନ୍ଦିର ଉପରେ ହୋଇଥିବା ଅନେକ ଆକ୍ରମଣ ହେତୁ ପ୍ରଭୁଙ୍କ ସେବକମାନେ ଅଣ ହିନ୍ଦୁମାନଙ୍କ ପ୍ରବେଶକୁ ବାରଣ କରିଥାଇପାରନ୍ତି। ଏହା ମଧ୍ୟ କୁହାଯାଇଛି ଯେ ମନ୍ଦିର ନିର୍ମାଣ ହେବା ଦିନଠାରୁ ଏହି ପ୍ରଥା ଥିଲା। ଆଚାର୍ଯ୍ୟ ବିନୋବା ଭାବେ, ରବୀନ୍ଦ୍ରନାଥ ଟେଗୋର, ମହାତ୍ମା ଗାନ୍ଧୀ, B.R. ଆମ୍ବେଦକର ଏବଂ ଇନ୍ଦିରା ଗାନ୍ଧୀ ଭଳି ବିଶିଷ୍ଟ ବ୍ୟକ୍ତିଙ୍କୁ ମଧ୍ୟ ମନ୍ଦିର ଭିତରକୁ ଯିବାକୁ ବାରଣ କରାଯାଇଥିଲା।